आज ये प्रेस कॉन्फ्रेंस डाकियार माने हेला बहुत चर्चित स्मिता राणी विश्वाल हत्याकांड जोटा आमर 16 सेप्टेम्बर 16-10-2019 जो घटनाटा घटित होता आ पूरा ओडिशा राज्य रे गोटे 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 सबु कणुरु अणुकोणुरु गोटे आ विषय पूरा एंटायर ओडिशा से उठुला पड़ुला जड़े गवर्नमेंट ऑफिसर जड़े VLW ऑन ड्यूटी तांकर हत्या हबा या ड्यूटी भितरे सुसाइड करिबा तो एटा कोठी ना कोठी गोटे गोटे एमिती रहस्य जहाँ उपर आज पर्यंत 5 वर्ष पूरीपाई आ मात्र किछि दिन बाकी रही जाइछि किंतु आज पर्यंत भी ये केसटा गोटे अनसॉल्व होकर रही नो डाउट ये केसटा एबे ओपन अच्छी किंतु केस कोठी ना कोठी जो रूपरेखार तदंत हबा कथा से तदंत कोठी ना कोठी बाटबणा होइछि काहेकि विगत दिन रे ओडिशा राज्य रे बीजेडी सरकार थिला आउ जाजपुर जिला सबुठार प्रभावशाली नेता मंत्री जदि कहजिबो गोटे गड़ थिला एंड रूपेश भद्रा बीजेडी रो सबुठार बड़ कॉन्ट्रैक्टर थिले जे रामको भितरे एठी ठेकेदार रो काम करूथिले तो कोटना कोटी ए विषय वस्तु को आमको लागुची ए विषय वस्तु को ठीक भाबरे ये जो घटनाटा से समय रे हेइथिला ये घटनार तदंत ठीक भाबरे हेइ नथिला जेतिक सबु एविडेंस थिले से एविडेंस को प्रॉपर वे रे चैनलाइज करा जाई नथिला एविडेंस को गोटे प्रेशर पका है कि एविडेंस को चाप सृष्टि करा जाई कि ये केसटा को कोठना कोठी बाटबणा करा ही थिला सेइति लागि गतकाली आमर बीजेपी तरफ रु बीजेपी सबु बीजेपी रो कार्यकर्ता माने प्लस ओबीसी मोर्चा रो जो माने पद पदवी रे अछंती समस्ते निजर दाबीपत्र नै कि ऑनरेबल लॉ मिनिस्टर को पाखु को जाई थिले तांकु ए केस को फेर थरे फ्रेश इंक्वायरी करिवा पाई आ आकु सीबीआई को दबा पाई आमर दाबी थिला एंड तांकु पिटीशन्स देकी आसी चंती किंतु जदि आमे देखिबा कि ए 5 वर्ष भितरे घटनाटा काहे कि आजि ए रूप रेखा रे पहुंची छि जदि आमे देखिबा 5 वर्ष बैक को जदि आमे पुळेइबा ए घटनाटा गोटिए एमिति स्तर को पहुंची थिला सेतिबेले विधानसभा उठुतिला पडुतिला सेतिबेले बीजेपी रो किछ डेलीगेट्स टीम फैक्ट फाइंडिंग टीम जो आसीथिले सेथेरे आज जी आमर ओडिशा राज्य रो ऑनरेबल चीफ मिनिस्टर अछंती सेतिबेले मोहन माझी जी जे एमएलए थिले सेतिबेले से फैक्ट फाइंडिंग टीम रे आसीथिले एंड निश्चित भाव सेतेबेले भी आमर दाबी थिला सेतिबेले बीजेडी सरकार थिला आमर दाबी थिला कि ए केस को सीबीआई को हस्तांतर करा जाओ सीबीआई को दिया जाओ तो कोट ना कोटी आमको लागोची कि ए केस को जनरल इंक्वायरी न करी कि ए केस को सीबीआई हाथ को हैंडओवर करा जीबा कथा काहेकि तांकर जो आमे किछिटा जिनस तांकर पाइचु तांकर चार्जशीट हो या तांकर 106 रिपोर्ट हो या तांकर पीएम रिपोर्ट हो या तांकर सीडीआर रिपोर्ट हो ए सब जिनस को आमे अनुमानिक ढंग रे जति बळे आमे देखुचु तांकर डेथ कोट ना कोटी गोटे एमिति सस्पिशियस भाबरे करा जाईची काहेकि आमे जदि देखिबा जतिक बेले स्मिता राणी हत्याकांड हेला तांकर गेस्ट हाउस से गेस्ट हाउस को काहे कि एते तरबर रे 10-15 दिन भीतर डेमोलाइज करा गला काहे कि सेठी करो थिबा सीसीटीवी कैमरा को खराब करा दिया हेला काहे कि आज पर्यंत भी से फुटेज बाहर करा हे पाला नाही काहे कि तांको भीतरे जो माने इन्वॉल्व थे से दिन तांको गेस्ट हाउस रे जति बेले स्मिता राणी विश्वाल इनकर देहांत हेला से दिन से गेस्ट हाउस रे रूपेश भद्रांक सह तांकर जणे सांगो जहां ना होची अविनाश सतपति तांकर जणे कुक जहां ना होची प्रमोद नायक आउ जणे व्यक्ति विशेष जहां ना होची उमाकांत जेना ये सबु से दिन से समय रे तांका गेस्ट हाउस रे प्रेजेंट थिले कुहा जाउची कि रूपेश भद्रांक सहित रामकोर थिबा किछि जो माने सेठी काम करूछती तांकर सहित तांकर संस्पर्श थिला काहेकि जेहेतु रामकोरे रूपेश भद्रा ठेकेदारी रो काम करूथिले आपण भी देखिथिबे जतिक बळे सुनिथिबे गणमाध्यम रे भी एटा प्रकाश पाई थिला कि जतिक बळे ए केस हेइथिला सेतिक बळे रामकोरो जणे अधिकारी ता सहित रूपेश भद्रा को रामकोरु सबु ठेकेदारी रो काम को बात करिकि सेठु तांकु बाहर करा गला तांकु रामकोरे आउ काम करिया को दिया गला नाही किंतु आज पर्यंत भी ए केसटा गोटे एमती मोड नौची काहीं पोस्टमार्टम रिपोर्ट कौची जो बड़े आम आप देखिपारे आम पोस्टमार्टम रिपोर्ट भी बाहर करके आनचु एटा अथेंटिक काहीं सर्टिफाइड कॉपी पोस्टमार्टम रो पोस्टमार्टम रे गोटे कॉज ऑफ डेथ लिखी थी
ଡେଥର କଜ୍ କହିଛି ଡେଥ୍ ମାଇଟ୍ ବି ଅକର୍ଡ ୱିଦିନ୍ ଡେଥ୍ ଇଜ୍ ଡ୍ୟୁ ଟୁ ଦ ଏସ୍ପେସିଆ ଇଟ୍ ମିନ୍ସ ଦ୍ୟାଟ୍ କି ନିଶ୍ୱାସ ବନ୍ଦ ହେବାରୁ ୟା ତଣ୍ଟି ଚିପିବାରୁ ଯେତିକିବେଳେ ବଡ଼ିରେ ଅକ୍ସିଜେନ୍ ସପ୍ଲାଏ ହୁଏନି କାର୍ବନ୍ ଡାଇଅକ୍ସାଇଡ୍ ଅଧିକ ମାତ୍ରାରେ ଭରିଯାଏ ଦମ୍ ଘୁଟିବାରୁ ତାଙ୍କ ଦେହାନ୍ତ ହେଇଛି ଇଟ୍ ମିନ୍ସ ଦ୍ୟାଟ୍ ଯଦି ତାଙ୍କ ଭିତରେ ସେ ଗେଷ୍ଟ ହାଉସ୍ ଭିତରେ ଚାରି ଜଣଙ୍କର ଉପସ୍ଥିତି ଥିଲା ଏମିତି କ'ଣ ହେଇଛି ସେ କେସ୍ଟା ଇଏ ସୁସାଇଡ୍ ୟା ସେ କେସ୍ଟା ମର୍ଡ଼ର ଏଇଟା ଆଜି ପର୍ଯ୍ୟନ୍ତ ବି ଜଣାପାଉନାହିଁ କାହିଁକି ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ହେବା କଥା ଯେଉଁ ତା ଦେହରେ ଯେଉଁ ଇନ୍ଭେଷ୍ଟିଗେସନ୍ ଯେଉଁ ରୂପରେ ହେବା କଥା ସେ ସମୟରେ ସେ ଇନ୍ଭେଷ୍ଟିଗେସନ୍ ସେ ରୂପରେଖାକୁ ଯାଇ ନାହିଁ ସେଇଥିଲାଗି ଆମେ ଏ ଇନ୍କ୍ୱାରିକୁ ଯେହେତୁ ସେତିକିବେଳେ ବିଜେପିର ଗୋଟିଏ ଡିମାଣ୍ଡ ଥିଲା କି ଏଟାକୁ CBI ତଦନ୍ତ ଲାଗି ଆଗକୁ ପଠାଯାଉ କିନ୍ତୁ ବିଜେଡ଼ି ସରକାର ଯେହେତୁ ଇଏ ଜଣେ ପ୍ରଭାବଶାଳୀ କଣ୍ଟ୍ରାକ୍ଟର ଥିଲେ ପାର୍ଟିକୁ ଚାନ୍ଦା ଦେବା ପାର୍ଟି ଲାଗି କାମ କରିବା ତ ସେଇଥିଲାଗି ଏ କେସ୍ଟାକୁ ବାଟବଣା କରିବା ପାଇଁ CBI ହାତକୁ ଦିଆଯାଇନଥିଲା କିନ୍ତୁ ଏବେ ଆମେ ଚାହୁଁଛୁ କି ଏ କେସ୍ଟା CBI ହାତକୁ ହସ୍ତାନ୍ତର ହେଉ CBI ଇନ୍ଭେଷ୍ଟିଗେସନ୍ ହେଉ ଆଣ୍ଡ ଏ କେସ୍ରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନେ ବାହାରକୁ ଆସନ୍ତୁ ଏ କେସ୍ଟା ଆକ୍ଚୁଆଲ୍ ଗୋଟେ ମର୍ଡ଼ର କେସ୍ ୟା ଏ କେସ୍ଟା ଆକ୍ଚୁଆଲ୍ ଗୋଟେ ସୁସାଇଡ୍ କେସ୍ ଏଇଟା ଜଣାପଡ଼ୁ ଦ୍ୱିତୀୟ ଜିନିଷ ରହିଲା କି ଆପଣ ଦେଖିପାରୁଥିବେ ଗୋଟେ ରିଟ୍ ପିଟିସନ୍ ଯେଉଁଟାକି ସ୍ମିତା ରାଣୀଙ୍କ ଫ୍ୟାମିଲି ତାଙ୍କ ହଜବେଣ୍ଡ ଫାର୍ଷ୍ଟ ପିଟିସନର୍ ସେକେଣ୍ଡ ପିଟିସନର୍ ହେଉଛନ୍ତି ତାଙ୍କ ଝିଅ ଆସିକି 5 ବର୍ଷ ପୁରୀ ଅବସ୍ଥାକୁ ଗଲାଣି ଆପଣ ଦେଖିପାରୁଥିବେ ତାଙ୍କ ହଜବେଣ୍ଡ ବି ଲେଖିଛନ୍ତି ଏଠି କି ରିଟ୍ ପିଟିସନ୍ ହ୍ୟାଜ୍ ପ୍ରେଡ୍ ଫର୍ ଡିରେକ୍ସନ୍ ଦ ଅପୋଜିସନ୍ ପାର୍ଟି କି ସ୍ମିତା ରାଣୀ ବିଶ୍ୱାଲ ଦ ୱାଇଫ୍ ଅଫ୍ ପିଟିସନର୍ ନମ୍ବର ୱାନ୍ ଆଣ୍ଡ ମଦର ଅଫ୍ ପିଟିସନର୍ ଟୁ ହୁ ଡାଏଡ୍ ଅନ୍ 16/1/2019 ୱାଇଲ୍ ସର୍ଭିଂ ଆଜ୍ ଅ ପଞ୍ଚାୟତ ଏକ୍ସଟେନ୍ସନ୍ ଅଫିସର ଅଫ୍ ଧର୍ମଶାଳା ବ୍ଲକ୍ ଦ ଷ୍ଟେମ୍ ଡିଲ୍ ପେଣ୍ଡିଂ ଇଜ୍ ଇଣ୍ଟିମେସନ୍ସ ଟୁ ଡିସିଜନ୍ ଟେକିଂ ଦିଅର୍ ହାଜ୍ ନୋଟ୍ ବିନ୍ ଗିଭିଂ ପିଟିସନର୍ କି ତାଙ୍କର ଯେଉଁ ଏରିଅର ପଇସା ଯେଉଁ ଅନ୍ ଡ୍ୟୁଟି ତାଙ୍କର ଯେତିକ ଏରିଅର ପଇସା ସେଇଟା ପେଣ୍ଡିଂ ଅଛି ଆଉ ଯେହେତୁ ସିଏ ଜଣେ ଗଭର୍ଣ୍ଣମେଣ୍ଟ ଅଫିସର ଥିଲେ ଅନ୍ ଡ୍ୟୁଟି ମରିଛନ୍ତି ତାଙ୍କର ମୃତ୍ୟୁର ଆଜି ପର୍ଯ୍ୟନ୍ତ ବି କମ୍ପନ୍ସେସନ୍ ତାଙ୍କ ପରିବାରକୁ ମିଳିନି ଆସିକି 5 ବର୍ଷ ହୋଇଗଲାଣି 2023 ତାଙ୍କ ସ୍ୱାମୀ ଗୋଟେ ରିଟ୍ ପିଟିସନ୍ ହାଇକୋର୍ଟରେ ଫାଇଲ୍ କରିଥିଲେ ଯାହାର ବି ଗୋଟେ ଅଫସୋସ୍ କି ଗୋଟେ ଘଟଣାକୁ ଆଉ କିଛି ଦିନ ଭିତରେ 5 ବର୍ଷ ପୂରିବାକୁ ଯାଉଛି କିନ୍ତୁ ଆଜି ପର୍ଯ୍ୟନ୍ତ ବି ତାଙ୍କ ପରିବାର କିଛି ବି କମ୍ପନ୍ସେସନ୍ ପାଇନାହାନ୍ତି ଅନ୍ ଡ୍ୟୁଟିରେ ତାଙ୍କ ଡ୍ୟୁଟିର ଯେଉଁ ଏରିଅର ଡ୍ୟୁଜ୍ ଗୁଡ଼ା ଅଛି ସେଗୁଡ଼ା ବି ପାଇନାହାନ୍ତି ତ ଆମର ତରଫରୁ ଏଇଟା ଆଉ ଗୋଟିଏ ଥିଲା ସେକେଣ୍ଡ କି ଆମେ ତାଙ୍କର ଫ୍ୟାମିଲିକୁ ଯେତେ ଶୀଘ୍ର ହେବ ଏ କମ୍ପନ୍ସେସନ୍ ତାଙ୍କ ଫ୍ୟାମିଲିକୁ ଦିଆଯାଉ କାହିଁକି 5 ବର୍ଷ ଅଲମୋଷ୍ଟ ପୂରିବାକୁ ବସିଲାଣି ତାଙ୍କର ଝିଅ ଯିଏ ସେତିକିବେଳେ 4 ବର୍ଷ ଥିଲା ଆଜି ପାଖାପାଖି ତାଙ୍କର ଆଉ 4 ବର୍ଷ 8 ବର୍ଷ 9 ବର୍ଷର ଝିଅ ହୋଇଯାଇଥିବ ତାଙ୍କୁ ତାଙ୍କର ଯେଉଁ କମ୍ପନ୍ସେସନ୍ଟା ଦିଆଯାଉ ତୃତୀୟ ଫ୍ୟାକ୍ଟ ରହିଲା ଆମର କି ଆଜି ବି ଏତେ ସବୁ ଜିନିଷ ହୋଇସାରିଲା ପରେ ବି ଯେତିକିବେଳେ ଏ ଘଟଣାକାଣ୍ଡଟା ଘଟିତ ହୋଇଥିଲା ସେତିକିବେଳେ ରୂପେଶ ଭଦ୍ରା ରାମକୋ ସିମେଣ୍ଟ ପ୍ଲାଣ୍ଟରେ କାମ କରୁଥିଲେ ଆଣ୍ଡ ସବୁଠାରୁ ବଡ଼ ଜିନିଷ ରାମକୋର ଜଣେ ଅଧିକାରୀ ବି ସେଦିନ ସେ ଗେଷ୍ଟ ହାଉସ୍ରେ ଥିଲେ ଯେତିକିବେଳେ ସ୍ମିତା ରାଣୀ ବିଶ୍ୱାଲଙ୍କ ଦେହାନ୍ତ ହୋଇଛି ସେତିକିବେଳେ ସେ ଦୁଇ ଜଣଙ୍କୁ ତାଙ୍କର ରାମକୋର ସେ ଅଧିକାରୀକୁ ଏଠୁ ଟ୍ରାନ୍ସଫର୍ କଲାଗଲା ରୂପେଶ ଭଦ୍ରାକୁ ଯେଉଁଠି ସେ ଠିକେଦାରୀର କାମ କରୁଥିଲେ ରାମକୋ ଭିତରୁ ତାଙ୍କୁ ସବୁ ଠିକେଦାରୀ କାମକୁ ବନ୍ଦ କରାଗଲା ତାଙ୍କୁ ରାମକୋରୁ ବାହାରକୁ କରାଗଲା କିନ୍ତୁ ଆମର ପ୍ରଶ୍ନ କି ଆଜି ବି ବିଜେପି ଗଭର୍ଣ୍ଣମେଣ୍ଟ ହୋଇସାରିଲା ପରେ ବି ବିଜେପି ସରକାର ହୋଇସାରିଲା ପରେ ବି ଯେଉଁଟା ସବୁଠାରୁ ଚର୍ଚ୍ଚିତ ବିଷୟବସ୍ତୁ ଥିଲା ସେ ସମୟରେ କି ସ୍ମିତା ରାଣୀ ହତ୍ୟାକାଣ୍ଡ ଆଜି କେମିତି ଆଣ୍ଡ କାହା ଇଙ୍ଗିତରେ ସିଏ ଫେର ଥରେ ସେ ରାମକୋରେ ଠିକେଦାରୀର କାମ କରୁଛନ୍ତି କେମିତି ସେ ରାମକୋର ସେ ଅଧିକାରୀ ଯାହାକୁ ସେ ସମୟରେ ଟ୍ରାନ୍ସଫର୍ କରାଯାଇଛି କିଏ ତାଙ୍କୁ ଫେର ଥରେ ଏଠିକି ଆଣିକି ରାମକୋରେ ରଖିଲେ ଏଇଟା ବି ଗୋଟେ ଜିନିଷ ଆମେ ଏଇଟାକୁ ବି ଅନରେବଲ୍ ମିନିଷ୍ଟରଙ୍କୁ ଜଣାଇଥିଲୁ କି ଯେଉଁ ପର୍ଯ୍ୟନ୍ତ ଇଏ କେସ୍ ଚାଲିଛି ଯେଉଁ ପର୍ଯ୍ୟନ୍ତ ଏ କେସ୍ର ଗୋଟିଏ କନକ୍ଲୁଜନ୍ ବାହାରି ନାହିଁ ସେ ପର୍ଯ୍ୟନ୍ତ ରାମକୋରୁ ଏ ଦୁଇ ଜଣ ଲୋକଙ୍କୁ ବାଦ୍ ପକାଯାଉ ରାମକୋରୁ ଏ ଦୁଇ ଜଣଙ୍କୁ ବାହାର କରାଯାଉ କାହିଁକି ତାଙ୍କର ଏ ଗୁଣ୍ଡା ସାମ୍ରାଜ୍ୟ ତାଙ୍କର ଧମକ ଚମକ ଏପର୍ଯ୍ୟନ୍ତ ବି ସେମିତି ଜାରି ଅଛି ତ ଏହିସବୁ ବିଷୟବସ୍ତୁକୁ ନେଇକି ଆମେ ଅନରେବଲ୍ ମିନିଷ୍ଟରଙ୍କ ପାଖକୁ ଯାଇଥିଲୁ ଅନରେବଲ୍ ମିନିଷ୍ଟରକୁ ଆଗେ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ କି ଆପଣମାନେ ବି ଦେଖିଥିବେ ଏଇଟା ସୋସିଆଲ ମିଡ଼ିଆରେ ବି ପ୍ରକାଶ ପାଇଥିଲା
କି ସିଏ ଆମକୁ ପ୍ରତିଶ୍ରୁତି ଦେଲେ କି ଏ ବିଷୟବସ୍ତୁ ଉପରେ ନିଶ୍ଚିତ ଭାବରେ ଉଚ୍ଚସ୍ତରୀୟ ତଦନ୍ତ ଲାଗି ଆମେ ଦାବି କରିବୁ। ଆଉ ଏଇଟା ଆଗାମୀ ଦିନରେ ଆମେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖକୁ ବି ଆମେ ଦେବାକୁ ଯାଉଛୁ। ନିଶ୍ଚିତ ଭାବରେ ଆମକୁ ଏ ବିଶ୍ୱାସ ଅଛି କି ଆମେ ଯେଉଁ ଦାବିଟା କରୁଛୁ କି ଆ ଉପରେ CBI ତଦନ୍ତ ହେଉ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାର, ଆପଣମାନେ ବି ଦେଖିପାରୁଥିବେ, ଚାହେ ସେ ମମିତା ମେହର କେସ୍ ହେଉ, ଚାହେ ସେ ପରୀ ହତ୍ୟାକାଣ୍ଡ ହେଉ, ଚାହେ ମହଙ୍ଗା ଡବଲ ମର୍ଡର କେସ୍ ହେଉ, ୟା ଚାହେ ଆପଣଙ୍କର ନବଦା ଶିଶୁ ହେଉ, ଏ ସମସ୍ତଙ୍କ ଉପରେ ଆଗାମୀ ଦିନରେ ଆମେ ଏସବୁ ଜିନିଷକୁ ବରଦାସ୍ତ କରିବୁ ନାହୁଁ। ଆଉ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ଡବଲ ଇଞ୍ଜିନ ସରକାର ହୋଇସାରିଲା ପରେ ଏ ବିଷୟବସ୍ତୁ ଉପରୁ ନିଶ୍ଚିତ ଭାବରେ ପର୍ଦ୍ଦା ଖୋଲିବ, ଆଉ ଏ ସବୁ କେସ୍ CBI ହାତକୁ ହ୍ୟାଣ୍ଡଓଭର ହେବ। ଆମର ଏଇଟା ହିଁ ଆଜି ବିଷୟବସ୍ତୁ ଥିଲା କି ଇଏ କେସ୍କୁ ଆଗକୁ ଆମେ ଆମର ଡିମାଣ୍ଡ ଥିଲା କି ଏହାକୁ CBIକୁ ହ୍ୟାଣ୍ଡଓଭର ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।